ବହୁତ ଖୁସିରେ ମୁଁ ଅଫିସରୁ ଜଲ୍ଦି ଆସି ବାହାରିଥିଲି ଆଦିବାସୀ ମେଳା ବୁଲିବା ପାଇଁ। ଆଉ ସେଠି ଛିଡ଼ା ହେଇ ଭିଡ଼ିଓ ବି କରୁଛି। ମୋ ସାଙ୍ଗ ଯେହେତୁ ଆସିବାର ଥିଲା, ସେପଟ ରୋଡ଼ରୁ ଆସୁଛି, ତ ମୁଁ ବି ଟୁ ପାଖରେ ଛିଡ଼ା ହେଇ ଅପୋଜିଟ୍ ସାଇଡ଼୍ରେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି। ତାରି ଭିତରେ ମୁଁ ଜାଣିନଥିଲି ଏତେ ସବୁ କିଛି ହେଇଯିବ। ମୁଁ ଏମିତି ଗୋଟେ ଭିଡ଼ିଓ କରୁଥିଲି କି ଆଦିବାସୀ ମେଳାର ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ସେଥିପାଇଁ। ତ ସେଇଠି ହଠାତ୍ ଗାଡ଼ି ସବୁ ଚାଲିବା ବେଳେ ହଠାତ୍ ଗାଡ଼ି ଗୁଡ଼ା ବନ୍ଦ ହେଇଗଲା। ମୁଁ ଜାଣିବାକୁ ଚାହିଁଲି କି ହଠାତ୍ ଗାଡ଼ି ଗୁଡ଼ା ସବୁ ଷ୍ଟପ୍ ହେଇଗଲା କାହିଁକି? ତାପରେ କେହି ଜଣେ ଓହ୍ଲେଇକି ଦୌଡ଼ିକି ପଳେଇଲା, ଆଉ ଜଣେ କିଏ ଦୌଡ଼ିକି ଆସି ଟ୍ରକ୍ ବାଲାଙ୍କୁ "ପଛକୁ କର, ପଛକୁ କର" କହି ଯେତେବେଳେ ଚିଲେଇଲେ, ମୁଁ ଜାଣିଲି କିଛି ଗୋଟେ ତ ନିହାତି ହେଇଯାଇଛି। ମୁଁ ପ୍ରଥମେ ଅଫିସରୁ ଫେରିଲା ବେଳେ ମଧ୍ୟ ପାହାଳ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। ମାନେ କାର୍ ବାଲା ରୋଡ଼ କ୍ରସ୍ କରୁଥିବା ଗୋଟେ ପିଲାକୁ ବାଡ଼େଇ ଦେଇଛି। ତାକୁ ବି ଆମ୍ବୁଲାନ୍ସ ଉଠେଇ ନେଉଥିଲା। ସେଇଠୁ କ୍ରସ୍ କରି ଆଗକୁ ଆସିଲି, ଦେଖିଲି ତ ଏ ରସୁଲଗଡ଼ରେ ଏସବୁ ହେଇଗଲା। ଏଠି ବି ଜଣେ ଭାଇ, ସେ ରୋଡ଼ କ୍ରସ୍ କରୁଥିଲେ ଆଉ ଟ୍ରକ୍ ବାଲା ଆସି ବାଡ଼େଇ ଦେଇଛି। ବାଡ଼େଇ ଦେଇଛି ମାନେ ଗାଡ଼ିଟା ଚଢ଼େଇ ଦେଇଛି। ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଟୋଟାଲି ନଷ୍ଟ ହେଇଯାଇଛି, ଲେଫ୍ଟ ହ୍ୟାଣ୍ଡ। ଏ ଭିଡ଼ିଓ ଗତକାଲିର, ମୋର ସେୟାର କରିବା କୌଣସି ଉଦ୍ଦେଶ୍ୟ ନଥିଲା। ହେଲେ ମୁଁ ଆଜି ନ୍ୟୁଜ୍ ପେପରରେ ଦେଖିଲି କି ଜଣେ ବ୍ୟକ୍ତି ଭାରସାମ୍ୟ ହରାଇ ରସୁଲଗଡ଼ ଛକରେ ଟ୍ରକ୍ ଆଗରେ ପଡ଼ିଗଲେ। ହେଲେ ଆକ୍ଚୁଆଲି ସେୟା ଭାଇ ଜଣଙ୍କ ରୋଡ଼ କ୍ରସ୍ କଲା ବେଳେ ହାତ ଦେଖେଇଥିଲେ ଆଉ ଟ୍ରକ୍ ଦୂରରୁ ରଖିବା ପାଇଁ ଇସାରା ମଧ୍ୟ କରିଥିଲେ। ହେଲେ ସେ ଟ୍ରକ୍ ନ ରଖି ଦ୍ରୁତ ଗତିରେ ଆସି ତାଙ୍କୁ ବାଡ଼େଇଥିଲା, ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଚଢ଼େଇଥିଲା। ତାଙ୍କ ଫ୍ରଣ୍ଟରେ ଆଉ ଜଣେ ଲେଡି ସ୍କୁଟି ନେଇ ଆସୁଥିଲେ, ତ ସିଏ ସ୍ପଟ୍ରେ ଥିଲେ, ସେ ସବୁ କଥା କହିଥିଲେ। 20 ମିନିଟ୍ ହେଇଗଲାଣି। ମୁଁ କହିଲି 2 ମିନିଟ୍ ରୁହନ୍ତୁ, 2 ମିନିଟ୍ ରୁହନ୍ତୁ, ଗାଡ଼ି ଆସୁଛି ମୋର। 2 ମିନିଟ୍, ହଁ। ଏ ଚାଲ। ଏ, ଏ, ଗାଡ଼ି ନେଇଯା, ଗାଡ଼ି ଗାଡ଼ି ନେଇଯା। ଗାଡ଼ି ଚାବି। ମ୍ୟାଡ଼ାମ ମିଡ଼ିଆରେ ଅଛନ୍ତି। ଯେହେତୁ ହାତରୁ ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଇଯାଉଥିଲା ଆଉ ସେଇଠି ଗାମୁଛା ଦୁଇଟା ତିନିଟା ଗାମୁଛା ପୁରା ଭିଜି ଯାଇଥିଲା। ତାଙ୍କୁ ଚାହୁଁଥିଲୁ ମେଡ଼ିକାଲ ନେବା ପାଇଁ, ହେଲେ ସିଏ ନିଜେ ମନା କଲେ କି ନାଇଁ, ମୋ ଫ୍ୟାମିଲି ମେମ୍ବର କିଏ ଜଣେ ଆସନ୍ତୁ। ତ ମୋ ପାଖରେ ତ ଆଉ କିଛି କର୍ତ୍ତବ୍ୟ ନଥିଲା। ଏତେ ବି ଲୋକ ଛିଡ଼ା ହେଇଥିଲେ, ମୁଁ ବି ସେଇଠି ଆଉ କିଛି କରିପାରିବିନି। ସେଇ ଭିତରେ ମୁଁ ଦୌଡ଼ି ଆସି ଗୋଟେ ଓଆରଏସ୍ ନେଇ ଦେଇଥିଲି। ସେ ଭାଇ ବି ଏତେ ବ୍ୟସ୍ତ ଭିତରେ ମ୍ୟାମ୍, କିଛି ହେଇନି, କିଛି ହେଇନି, କିଛି ହେଇନି। ଅଶ୍ୱିନୀ ନାଇଁ, ମୁଁ ବୁଝୁଛି କୋଉଠି ଆମେ ଯିବା, ମୁଁ ବୁଝୁଛି। ଟିକେ ଜଲ୍ଦି ଇଏ କରନ୍ତୁ, କାହିଁକି ନା ବହୁତ ସମୟ ମେଡିକାଲ ହେଲାଣି। ତାଙ୍କର ଘର ଲୋକ ଆସିଲେଣି, ତାଙ୍କୁ ଇଆଡ଼େ ମିଡ଼ିଆ ବାଲା, ତାଙ୍କ ଗାଡ଼ିରେ ମିଡ଼ିଆ ପ୍ରେସ୍। କଣ ନମ୍ବର ଗଭର୍ଣ୍ଣମେଣ୍ଟ ପାଇଁ ନେଲା ମାନେ ସେନା ଦୁନିଆ। ବ୍ଲୁ ହିଲ୍। ହଁ, ବ୍ଲୁ ହ୍ୱିଲ୍ ଏଇଠି ପାଖରେ ଅଛି। ପାଖ ମେଡିକାଲ କି ଫାଷ୍ଟ ନେଇଯାଆନ୍ତୁ। ବ୍ଲୁ ହ୍ୱିଲ୍ ଏଇଠି ପାଖରେ ଅଛି। ଯେତେ ଜଲ୍ଦି ସେ ଯଦି କହୁଛନ୍ତି ଆପଣ ପିଅନ୍ତୁ, ଆପଣ କଣ ନିଅନ୍ତୁ। ହଁ, ହାତ ହାତ କଣ ହେଇଛି? ହାତ କଣ ହେଇଛି? ଆପଣ ଖାଲି ମେଡ଼ିକାଲ ନେବା ବ୍ୟବସ୍ଥା ଦେଖନ୍ତୁ। ଟେନସନ ଆପଣ ଟେନସନ ନିଅନ୍ତୁନି। ପ୍ରଥମେ ନିଅନ୍ତୁ, ବ୍ୟାଣ୍ଡେଜ କରିଦେବେ, ତାପରେ ଅଲଗା ଯୋଉ ହସ୍ପିଟାଲକୁ ନେବା କଥା ନେବେ, ହେଲା? କାହିଁକି ନା ବ୍ଲିଡିଂ ବହୁତ ସମୟ ହେଲାଣି, ଆପଣ ସେଠୁ ସେନ୍ସଲେସ୍ ହେଇଯିବେ, ବୁଝିପାରିଲେ? ବ୍ଲଡ ବହୁତ ଗଲାଣି। କଥା ମାନନ୍ତୁ, ପାଖରେ ଆପଣ ଯାଇକି ଏଇଟା ପିଅନ୍ତୁ, ସିଏ ବ୍ୟାଣ୍ଡେଜ କରିଦେବେ, ତାପରେ ଆପଣ ଯୋଉ ହସ୍ପିଟାଲକୁ ଯିବା କଥା ଯାଇକି ସେଠୁ ରେଫର ହେଇକି ପଳେଇବେ, ହେଲା? ମୁଁ ତ କହିଲି କିଛି ହେଇନି ମେଡି ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଭଗବାନ ଏତିକି କରନ୍ତୁ, ସେ ଭାଇଙ୍କ ସେ ହାତଟି ଭଲ ଥାଉ ଆଉ ଭଲ ହେଇଯାଉ। ସେ ଭାଇଙ୍କୁ ବି ଶକ୍ତି ଦିଅନ୍ତୁ ଏସବୁ କଷ୍ଟରୁ ବାହାରିବା ପାଇଁ। ଆଉ ସବୁ ଭିତରେ ସିଆର୍ ବି ଆସି ପହଞ୍ଚିଥିଲା। ଆଉ ସବା ଶେଷରେ ସେ ଯେତେବେଳେ ଅଟୋ କରି ଭାଇନା ଜଣକ ଯାଇସାରିଲେ ମେଡ଼ିକାଲ, ତାପରେ ଆସି 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ସେତେବେଳକୁ ଭାଇନା ଜଣକ ଯାଇସାରିଥିଲେ। ଶେଷକୁ ଗୋଟେ ରିକ୍ୱେଷ୍ଟ, ଦୟାକରି ଟିକେ ଭଲରେ ଗାଡ଼ି ଚଲାନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।